ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଏଇ ଏମ୍ଏନ୍ ଟେକ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଏଇ ଏବେ ଏବେ ଆସିଲା ଭତ୍ତା ହିତାଧିକାରୀଙ୍କ ପାଇଁ ଗୋଟିଏ ବହୁତ ବଡ଼ ଅପଡେଟ୍। ଏବେ ସର୍ବନିମ୍ନ ଭତ୍ତା ମିଳିବ 3000 ଟଙ୍କା। ଯଦି ଆପଣମାନେ ବି ଜଣେ ଭତ୍ତା ହିତାଧିକାରୀ ହୋଇଥିବେ, ତେବେ ଆପଣଙ୍କୁ 1000 ଟଙ୍କା ଭତ୍ତା ମିଳୁଥିବ। ତେବେ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି 3000 ଟଙ୍କା ଭତ୍ତା। ଏ ନେଇ ସରକାରଙ୍କ ତରଫରୁ ଆସୁଛି ଏକ ବଡ଼ ସୂଚନା, ଯାହା ଆମେ ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଖବର ଜାଣିବା। ଆଉ ଆପଣମାନେ ଏକଥା ଜାଣିଥିବେ, ଏବେ 80 ବର୍ଷରୁ ଉର୍ଦ୍ଧ୍ୱ ଭତ୍ତା ହିତାଧିକାରୀଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରାହେଉଛି। ହେଲେ ବାକି ଥିବା ହିତାଧିକାରୀଙ୍କୁ 1000 ଟଙ୍କା ମିଳୁଥିବା ବେଳେ ଏମାନେ ପାଇବେ ଏବେ 3000 ଟଙ୍କା ଭତ୍ତା। କ'ଣ ରହିଛି ଅପଡେଟ୍, ଆଜିର ଏହି ଭିଡ଼ିଓରେ ଜାଣିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେମିତିକି ଆପଣମାନେ ଜାଣିଥିବେ, ନିର୍ବାଚନ ପୂର୍ବରୁ ସରକାର ଘୋଷଣା କରିଥିଲେ, ସବୁ ଭତ୍ତା ହିତାଧିକାରୀଙ୍କୁ 3000 ଟଙ୍କା ମିଳିବ ଭତ୍ତା। ହେଲେ ଏହି ଭତ୍ତା ନିୟମ ଏବେ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି। ଅର୍ଥାତ୍ ଯେଉଁ ଭତ୍ତା ହିତାଧିକାରୀ ସର୍ବନିମ୍ନ 1000 ଟଙ୍କା ଭତ୍ତା ପାଉଛନ୍ତି, ଏବେ ସେମାନଙ୍କୁ ମିଳିବାକୁ ଯାଉଛି 3000 ଟଙ୍କା ଭତ୍ତା। ତେବେ ଚାହେ ସେ ମଧୁବାବୁ ପେନ୍ସନ୍ ଯୋଜନା ହେଉ କିମ୍ବା ବିକଳାଙ୍ଗ ଭତ୍ତା ହେଉ, ଏମିତିକି ବିଧବା ଭତ୍ତା ହେଉ, ସେମାନଙ୍କୁ ମଧ୍ୟ ଏବେ ସର୍ବନିମ୍ନ ମିଳିବାକୁ ଯାଉଛି ଏବେ 3000 ଟଙ୍କା ଭତ୍ତା। ତେବେ ମିଳୁଥିବା ସୂଚନା ମୁତାବକ ଆସନ୍ତା ମାସଠାରୁ ମିଳିବ ବୋଲି ସୂଚନା ରହିଛି। ହେଲେ ଏ ନେଇ ମଧ୍ୟ ସରକାର ବିଧିବଦ୍ଧ ଭାବେ ଘୋଷଣା କରିବାକୁ ଯାଉଛନ୍ତି। ତେବେ ଆପଣମାନେ ଜାଣିଥିବେ ଏକଥା, ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଅଛନ୍ତି, ସେମାନଙ୍କୁ 3500 ଭତ୍ତା। ତା ଛଡ଼ା ଯେଉଁମାନେ 80 ପ୍ରତିଶତରୁ ବିକଳାଙ୍ଗ ବା ଅକ୍ଷମତା ଅଛନ୍ତି, ସେମାନଙ୍କୁ ମଧ୍ୟ 3500 ଟଙ୍କା ଭତ୍ତା ଯୋଗାଉଛନ୍ତି ସରକାର। ହେଲେ ବାକି ଥିବା ଭତ୍ତା ହିତାଧିକାରୀଙ୍କୁ 1000 ଟଙ୍କା ମିଳୁଛି ସର୍ବନିମ୍ନ ଭତ୍ତା। ତେବେ ଏହି 1000 ପରିବର୍ତ୍ତେ ସମସ୍ତେ ପାଇପାରିବେ ଖୁବ୍ ଶୀଘ୍ର 3000 ଟଙ୍କା ଭତ୍ତା। ତ ଏଇଟା ଥିଲା ଅପଡେଟ୍, ଯାହା ମୁଁ ଆପଣଙ୍କୁ ଜଣାଇଦେଲି। ତ ଏହିପରି ଅନେକ ଗୁଡ଼ିଏ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।